ମୋ ସାମ୍ନାକୁ ଆସିଲେ ପେଟଟା ବେଶୀ ଗୁଡ଼ୁ ଗୁଡ଼ୁ ହୁଏ। କିଛି କହିବାର ଥାଏ କିନ୍ତୁ କହିପାରେ ନା। ବେଳେବେଳେ ଭାବେ କି ତୁମକୁ ଅନଲାଇନ୍ ପ୍ରପୋଜ କରିବା ପାଇଁ, କିନ୍ତୁ ଭାରି ଡର ଲାଗେ। ଆଜି ଅଫଲାଇନ୍ ପ୍ରପୋଜ କରିବାକୁ ଯାଉଛି। ବୁଝିଲେ ତୁଟି ମାଜନା କରିବ। ଆଇ ଲଭ୍ ୟୁ। I love you coach. I love you coach. I love you coach. ଆମ ଧନ୍ଦା ନାହିଁ ଯା ପେଟ ସାର୍ଟ ସଫା କରିବୁ ଅଲକ୍ଷଣ। ସ୍ୱପ୍ନ ଦେଖୁଛ ନା କି ମାଡ କି ମାରିଲା ରେ ବାବୁ ଏ ମାଟା।